ଭାଇ ଟଙ୍କା ଦିଅ ଯଦି ଦେଇଥାନ୍ତୁ, କାମ ଅଛି। ଦେଇ ଦେଇଛନ୍ତି କିନ୍ତୁ 5 ଦିନ ଭିତରେ ମୋର କିସ୍ତିଟା ଅଛି ରେ। ମାତ୍ର 5 ଦିନ? ମୁଁ ତତେ 2 ଦିନ ଭିତରେ ଫେରେଇ ଦେବି, ବ୍ୟସ୍ତ କାଇଁ ହଉଛ? ହଉ ତତେ ଭରସାରେ ଦଉଛି, 2-4 ଦିନ ଭିତରେ ମତେ ଦେଇଦେବୁ। କାହିଁ ବାରମ୍ବାର ଇଏ ଫୋନ କରୁଛି? ହ୍ୟାଲୋ। ଭାଇ ପଇସା କଥା କଣ ହେଲା? ହଁ ଭାଇ, ତୋ ପଇସା ମୁଁ ଦେଇଦେବି। ଆରେ ଟିକେ ଅସୁବିଧାରେ ପଡିଯାଇଛି ତ, ସେଇଥିପାଇଁ। କାହିଁ ବ୍ୟସ୍ତ ହଉଛୁ କଣ ପାଇଁ? ଭାଇ ଏମିତି କଣ କହୁଛୁ? 2 ଦିନ କହିକି କେତେ ଦିନ କରିସାରିଲୁଣି? ମତେ ସନ୍ଧ୍ୟାରେ ମତେ କିସ୍ତି ଭରିବାର ଅଛି। ହଁ, ଯେମିତି ତୋର କୋଟିଏ ଟଙ୍କା ଖାଇଦେଇକି ମୁଁ କୁଆଡେ ପଳେଇଲା ଭଳିଆ ତୁ କହିହଉଛୁ। ଯୋଉଠି ପାଉଛୁ ସେଠି କହିହଉଛୁ। ଆରେ ତୁ ଏମିତି କଣ କହୁଛୁ? ହଉ ହଉ, ତୁ ରଖେ, ତୋ ପଇସା ମୁଁ ପରେ ଦେବି। ଭାଇ ତମର କଣ ହେଇଛି କି ଚିନ୍ତାରେ ରହିଲା ଭଳିଆ ଜଣା ପଡୁଛ? ତୁ ତ ଜୀବନରେ ସେତିକି ଟଙ୍କା ଦବୁ ଯେତିକି ଟଙ୍କା ଦେଇକି ତୁ ଭୁଲି ପାରିବୁ। ତୁ ଯଦି ଭୁଲରେ ଟଙ୍କାଟା ମାଗିଦବୁ ନା, ଟଙ୍କା ତ ଯିବ ତା ସହିତ ସମ୍ପର୍କଟା ବି ଭାଙ୍ଗିଯିବ।